ଦର୍ଶକବନ୍ଧୁ, ପାକିସ୍ତାନକୁ ଯାଇଥିବା ଶ୍ରୀଲଙ୍କା କ୍ରିକେଟ୍ ଦଳ ଉପରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ଘଟଣାକୁ ଇତିମଧ୍ୟରେ 11 ବର୍ଷ ବିତିଯାଇଛି। 2009 ମସିହା ମାର୍ଚ୍ଚ 3 ତାରିଖ ଲାହୋରସ୍ଥିତ ଗତାବୀ ଷ୍ଟାଡିୟମରେ ଶ୍ରୀଲଙ୍କା ଏବଂ ପାକିସ୍ତାନ ମଧ୍ୟରେ ଟେଷ୍ଟ ମ୍ୟାଚ୍ର ତୃତୀୟ ଦିନର ଖେଳ ଖେଳାଯିବାର କାର୍ଯ୍ୟସୂଚୀ ରହିଥିଲା। ଶ୍ରୀଲଙ୍କା ଦଳ ଷ୍ଟାଡିୟମ ଅଭିମୁଖେ ମଧ୍ୟ ଯାତ୍ରା ଆରମ୍ଭ କରିସାରିଥିଲା। ତେବେ ବାଟରେ କିଛି ଆତଙ୍କବାଦୀ ବସ୍କୁ ଘେରି ଆଖିବୁଜା ଗୁଳି ଚାଳନା ଆରମ୍ଭ କରିଥିଲେ। କେହି କିଛି ବୁଝିବା ପୂର୍ବରୁ ଘଟଣାସ୍ଥଳରେ 6 ଜଣ ସୁରକ୍ଷାକର୍ମୀଙ୍କ ମୃତ୍ୟୁ ଘଟିସାରିଥିଲା। ଏଥିରେ 2 ଜଣ ସାଧାରଣ ଲୋକଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ଶ୍ରୀଲଙ୍କା କ୍ରିକେଟ୍ ଦଳ ସଦସ୍ୟ ବସ୍ ସିଟ୍ରୁ ଉଠି ତଳେ ଶୋଇ ରହିଥିଲେ। ଏହି ଘଟଣାରେ ଶ୍ରୀଲଙ୍କା କ୍ରିକେଟ୍ ଦଳର ମାହେଲା ଜୟବର୍ଦ୍ଧନେ, କୁମାର ସାଙ୍ଗାକାରା, ଅଜନ୍ତା ମେଣ୍ଡିସ୍ ଆହତ ହୋଇଥିଲେ। ଅପରପକ୍ଷରେ ଥିଲାନ ସମରବୀରା ଏବଂ ଥରଙ୍ଗା ପରବିତରାନା ଗୁରୁତର ଆହତ ହୋଇଥିଲେ। ଏହାପରେ ପାକିସ୍ତାନରେ 10 ବର୍ଷ ଧରି କୌଣସି ଟେଷ୍ଟ ମ୍ୟାଚ୍ ନ ଖେଳା ଯାଇଥିଲା। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଛି, ଆମର ଏହି ଚ୍ୟାନେଲ୍ ଭାଇରାଲ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ।